ଚାଷୀଙ୍କ ନିଆରା ପ୍ରତିବାଦ। ରାସ୍ତା ମଝିରେ ରୋଇଲେ ଧାନ ତଳି, ବାଲି ମାଫିଆଙ୍କୁ ଜୋରଦାର ବିରୋଧ। କାଦୁଅ ରାସ୍ତାରେ ଜୋର ଜବରଦସ୍ତ ଯାଉଛି ଟ୍ରକ, ମାନୁ ନାହାନ୍ତି ମାଫିଆ। କାଦୁଅ ଭର୍ତ୍ତି ରାସ୍ତାରେ ଗାଁ ଲୋକେ ଚାଲି ପାରୁନଥିବା ବେଳେ ଟ୍ରକରେ ଚାଲୁଛି ବାଲି ଚୋରା ଚାଲାଣ, ବଢୁଛି ବିପଦ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ମାଡକାମି ଗୁଡ଼ାବାସୀ ଶେଷରେ ଅଭିନବ ଉପାୟରେ କରିଛନ୍ତି ବିରୋଧ, ରାସ୍ତାରେ ରୋଇଛନ୍ତି ଧାନ। ଏହି ରାସ୍ତା ଉପରେ ପ୍ରାୟ 15 ଖଣ୍ଡ ଗାଁ ଲୋକେ ନିର୍ଭର କରୁଛନ୍ତି। ବ୍ଲକ କାର୍ଯ୍ୟ, ସ୍କୁଲ, କଲେଜ କିମ୍ବା ହାଟ ବଜାର ଯିବା ପାଇଁ ଲୋକେ ଏହି ରାସ୍ତାରେ ଯାତାୟାତ କରିଥାନ୍ତି, କିନ୍ତୁ ଅସରାଏ ଏ ବର୍ଷାରେ ସ୍ଥିତି ବେହାଲ ହୋଇଯାଏ, ରାସ୍ତାରେ ଚାଲିବା ଅସମ୍ଭବ ହୋଇପଡ଼େ। ଏପରିକି ବର୍ଷା ଦିନେ ଜରୁରୀ ସମୟରେ ଗାଁରେ ପହଞ୍ଚି ପାରେନି ଆମ୍ବୁଲାନ୍ସ କି ଦମକଳ। ଏପଟେ ବୋଝ ଉପରେ ନଳିତା ବିଡ଼ା ପରି ଘୋ ଘୋ ନାଦ କରି ସବୁଦିନ ଟ୍ରକ୍ ଯାଉଥିବାରୁ ଅଞ୍ଚଳବାସୀ ନାକେ ଦମ ହୋଇଯାଇଛନ୍ତି। ରାସ୍ତା ବେଶୀ କଦର୍ଯ୍ୟ ହୋଇଯାଇଛି, ବାଲି ଗାଡ଼ି ଯାଇକରି ଦିନ ରାତି 24 ଘଣ୍ଟା ତ ଚାଲିଛି। ଆରେ ଯିବା ଆଇବା ପାଇଁ, ଆମର ପିଲାଟିକୁ ସ୍କୁଲ ଯିବା ପାଇଁ, କଲେଜ ପିଲା ଯିବା ପାଇଁ, ମେଡ଼ିକାଲ ଯିବା ପାଇଁ ଆମ୍ବୁଲାନ୍ସ ବି ଆସୁନାହିଁ। ପିଲାଟିକୁ ମାନେ ସ୍କୁଲ ଯିବା ପାଇଁ କି ମାତଲି ଯିବା ପାଇଁ ତ ମୋଟରସାଇକେଲ ବି ଯାଇ ହେଉନାହିଁ, ଚାଲି ଚାଲି ଯିବାଟେ ତ ଚଢ଼ ବାଲି ଗାଡ଼ି ଯାହାସ କରିକରି ତ ରାସ୍ତା ପୁରା କଦର୍ଯ୍ୟ ହେଇଗଲା। ଏବେ ପିଲାଟିକୁ ମାନେ ତ ସ୍କୁଲ ତ ମାତଲି ଆଜିବା କି ନାହିଁ, କଲେଜ ଯିବା ପିଲାମାନଙ୍କୁ ଏବେ ତ ଆମ୍ବୁଲାନ୍ସ ଆସିବା ପାଇଁ ତ ଅସୁବିଧା। ଏବେ ଗାଁ ରାସ୍ତାରେ ଟ୍ରକ୍ର ବାଲି ଚାଲାଣକୁ ନେଇ ଗ୍ରାମବାସୀ ସ୍ଥାନୀୟ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ବାଲି ମାଫିଆକୁ ଏହି ରାସ୍ତା ଦେଇ ବାଲି ନ ନେବାକୁ ଅନେକ ଥର ଲୋକେ ବାରଣ କରି ଆସୁଥିଲେ ବି ମାଫିଆମାନେ କଥାକୁ ଖାତିର କରୁନାହାନ୍ତି। ବାଲି ଗାଡ଼ି ଯାଇ ଯାଇକରି ଅସୁବିଧା ହେଲା, ମାଡ଼ଗଲାର ପାଣି ଆସେ, ଆମ୍ବୁଲାନ୍ସ ଆସେ ନାହିଁ, କାଇଟ ଆସେ ନାହିଁ, ଲକ୍ଷ୍ମୀ ବସ୍ ଆଇତ ରହିଲା, ଲକ୍ଷ୍ମୀ ବସ୍ ବାଟର ନେଇ ରିଟର୍ନ ନହେଲା, ସେଟା ଆଜ ଦାନ ରଖିଲୁ ଆସୁ, ବାଲି ଗାଡ଼ି ନ ଆସ ବୋଲିକରି ଏ ପିଲାମାନେ ତ ଚାଲିକରି ଆଇଲାଣି। ଆରି ସାଇକେଲ ରଖି ଦେଇକରି ତ ସାଇକେଲରେ ରଖିକରି ଚାଲି ଚାଲି ଆଇଲାଣି ସ୍କୁଲରେ, ସ୍କୁଲ ବି ବନ୍ଦ ହେଇଗଲାନି କେତେ ଦିନ, ବର୍ଷାକେ କାଦକେ ନ ଆଇଲାଣି ପିଲା ଟିକେ ମାନେ, ସେଥିପାଇଁ ଆମେ ଦାନ ରୁଆ କଲୁ। ଗାଡ଼ି ବନ୍ଦ ହେଲେ ସରି ସେ ରାସ୍ତା ଟିକେ ଶୁଖିଲେ ସରି ଟିକେ କ୍ଲିଅର ହେଇଛି ବୋଲିକରି ଆମେ ସେ ରଡ଼େ ଧାନ ରଖିଦେଲୁ। ରାଜ୍ୟରେ ନୂଆ ସରକାର ବିକାଶମୂଳକ କାର୍ଯ୍ୟକୁ ପ୍ରାଥମିକତା ଦେଉଥିବା ବେଳେ ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଅସାଧୁ ଅଫିସର ଓ ବାଲି ମାଫିଆଙ୍କ ମେଣ୍ଟ ଭାଙ୍ଗିବାକୁ ଲୋକେ ପ୍ରଶାସନକୁ ନିବେଦନ କରିଛନ୍ତି। ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳେଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।